ବୃଦ୍ଧି ସଦ୍ୟତମ ଅପଡେଟ୍, ଏପ୍ରିଲ 2026। କେନ୍ଦ୍ର ସରକାର ଏବଂ କେତେକ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କ ଦୈନିକ ମଜୁରୀରେ ପରିବର୍ତ୍ତନ କରାଯାଇଛି। ଏଠାରେ ମୁଖ୍ୟ ତଥ୍ୟଗୁଡ଼ିକ ରହିଲା। ସର୍ବନିମ୍ନ ମଜୁରୀରେ 35 ବୃଦ୍ଧିର ଘୋଷଣା ମୁଖ୍ୟତଃ ହରିୟାଣା ସରକାରଙ୍କ ଦ୍ୱାରା କରାଯାଇଛି, ଯାହା ଏପ୍ରିଲ 1, 2026ରୁ ଲାଗୁ ହୋଇଛି। ଏହାଦ୍ୱାରା ସେଠାକାର ଅଣକୁଶଳୀ ଶ୍ରମିକମାନଙ୍କ ମାସିକ ଦରମା ପ୍ରାୟ 15,221କୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି, ସେଣ୍ଟ୍ରାଲ ସ୍ଫିୟର। କେନ୍ଦ୍ର ସରକାର ମଧ୍ୟ ଭେରିଏବୁଲ୍ ଡିୟରନେସ୍ ଆଲାୱେନ୍ସ, ବିଡିଏରେ ସଂଶୋଧନ କରିଛନ୍ତି। ଏପ୍ରିଲ 1, 2026ରୁ କେନ୍ଦ୍ରୀୟ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ନୂଆ ଦୈନିକ ମଜୁରୀ ହେଲା: ଅଣକୁଶଳୀ, ଅନସ୍କିଲ୍ଡ, 556ରୁ 827, ସହର ଅନୁଯାୟୀ; ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ଡ, 693ରୁ 918; କୁଶଳୀ, ସ୍କିଲ୍ଡ, 781ରୁ 1008। ଓଡ଼ିଶା ଉପରେ ଏହାର ପ୍ରଭାବ। ଓଡ଼ିଶାରେ ସାଧାରଣତଃ ପ୍ରତି 6 ମାସରେ ମଜୁରୀ ସଂଶୋଧନ ହୋଇଥାଏ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ନୂଆ ହାର ପ୍ରାୟ ଏହିପରି ରହିଛି: ଅଣକୁଶଳୀ 462 ଦୈନିକ, ଅର୍ଦ୍ଧକୁଶଳୀ 512 ଦୈନିକ, କୁଶଳୀ 562 ଦୈନିକ, ଅତ୍ୟନ୍ତ କୁଶଳୀ, ହାଇଲି ସ୍କିଲ୍ଡ, 612 ଦୈନିକ। ସମଗ୍ର ଦେଶରେ ଏକକ ମଜୁରୀ ଲାଗୁ କରିବା ପାଇଁ ସରକାର ନ୍ୟାସନାଲ ଫ୍ଲୋର ମିନିମମ୍ ୱେଜ୍ ଉପରେ କାମ କରୁଛନ୍ତି, ଯାହା ଖୁବ୍ଶୀଘ୍ର ସବୁ ରାଜ୍ୟ ପାଇଁ ସମାନ ହୋଇପାରେ।